ଝୋଟିଆ ହଉ ଆଉ କ'ଣ ରଣା ହଉ କିମ୍ବା ନାଗ ହଉ ବିଭିନ୍ନ ପ୍ରକାର ସାପ ଅଛନ୍ତି। ତେଣୁ ଏଇ ସାପ କାମୁଡ଼ା କ'ଣ ହେବା କ୍ଷଣି ଆମେ ତାର ପ୍ରତିକାର କ'ଣ କ'ଣ କରିବା। ପ୍ରଥମେ ହେଲା ସାଙ୍ଗେ ସାଙ୍ଗେ ସାପ କାମୁଡ଼ିଲା ମାନେ ଆମେ ମେଡ଼ିକାଲକୁ ଯିବା। କୌଣସି ଗୁଣି ଗାରେଡ଼ିକି ବିଶ୍ୱାସ କରିବାନି ବା କୌଣସି ଗୁଣିଆ ପାଖକୁ ଯିବା ନାହିଁ। ଦ୍ୱିତୀୟରେ ହେଲା ଝଡ଼ା ଫୁଙ୍କା, ଏଇଥିର ସମୟ ନଷ୍ଟ ନ କରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବା। ତୃତୀୟରେ ହେଲା ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ସବୁବେଳେ ଶାନ୍ତ ଦେବା। କେହି ସମସ୍ତେ ଗୋଟେ କ'ଣ ସାପ କାମୁଡ଼ିଲା ମାନେ ବ୍ୟସ୍ତ ବିବ୍ରତ ହେଇଯାନ୍ତି, ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ଏଥିରେ କ'ଣ ବ୍ୟସ୍ତ ବିବ୍ରତ ନ ହୋଇକି ତାଙ୍କୁ ଆମେ ବୁଝେଇବା। ଆହତ ବ୍ୟକ୍ତିଙ୍କୁ କେବେ ଏକୁଟିଆ ଛାଡ଼ିବେ ନାହିଁ, ଅର୍ଥାତ୍ ଯାହାକୁ ଗୋଟେ ସାପ କାମୁଡ଼ୁଛି ହେଲା ତାଙ୍କୁ ତାଙ୍କ ପାଖ ଛାଡ଼ିକି କେବେ ଯିବେ ନାହିଁ। ଆହତ ଅଙ୍ଗକୁ ହଲଚଲ କରିବେ ନାହିଁ। ସପୋଜ ମୋତେ ଏଇ ହାତକୁ ସାପଟା କାମୁଡ଼ିଛି, ଏଇ ହାତଟାକୁ ଫଙ୍କସନ ବା ହଲଚଲ କରିବେ ନାହିଁ, ଯାହାଫଳରେ ହଲେଇଲା ଭିତରେ ଆମର ଶିରା ପ୍ରଶିରା କ'ଣ ରକ୍ତ ସାର୍କୁଲେସନ ହେଉଛି। ତେଣୁ ବେଳ ପଇଲେ କ'ଣ ସାପ କାମୁଡ଼ିଥିବା ବିଷଟା ସାରା ଦେହକୁ ବ୍ୟାପି ଯାଇପାରେ। ତେଣୁ କେବେ ହଲେଇବାନି। କ୍ଷତ କ'ଣ ଅଙ୍ଗରୁ ମୁଦି, ବ୍ରେସଲେଟ୍, ଘଣ୍ଟା, ଅଳଙ୍କାର, ଯଦି ଆମ ସାପ କୋଉଠି ଗୋଟେ ହାତକୁ କାମୁଡ଼ିଛି ଆମେ ବିଭିନ୍ନ କ'ଣ ପରିଧାନ କଥା ଅଳଙ୍କାର ଜିନିଷ ତାକୁ ପରିହାର କରିଦେବା, ବ୍ୟବହାର କରିଦେବା। କ୍ଷତ ଅଙ୍ଗରେ ବିଷ ନ ଚରିବା ପାଇଁ ରସି କିମ୍ବା ଦଉଡ଼ିରେ ଆମେ ସମସ୍ତଙ୍କ କ'ଣ ମନରେ ଗୋଟେ ଭ୍ରାନ୍ତ ଅଛି ଯେ ଯଦି ଏଠି ଗୋଟେ ସାପ କାମୁଡ଼ିଲା ଏଠି ତାକୁ ବାନ୍ଧିଦେବା। କେବେ ସେଇଟା ବାନ୍ଧିବେ ନାହିଁ। ବେଳ ପଇଲେ ସେଇ ହାତଟା ଅକର୍ମଣ ହେଇକି ପଙ୍ଗୁ ହୋଇଯାଏ, ଯେମିତିକି ସେ ହାତ ଆଉ ପରବର୍ତ୍ତୀ ସମୟରେ କେବେ କାମ କରିବ ନାହିଁ। ସାପ କାମୁଡ଼ିଥିବା ସ୍ଥାନକୁ ଛୁରୀ କିମ୍ବା ସମସ୍ତେ କହନ୍ତି ଦାନ୍ତରେ କାମୁଡ଼ି ଦେଲେ କାଳେ ବିଷ ବାହାରିଯିବ, ସେମିତି କେବେ କରିବେ ନାହିଁ। ସାପ କାମୁଡ଼ିଥିବା ସ୍ଥାନକୁ ବରଫ ମଧ୍ୟ ଲଗାଇବେ ନାହିଁ, ଅର୍ଥାତ୍ ଯେଉଁ ସ୍ଥାନରେ ସାପଟା କାମୁଡ଼ିଛି ସେ ସ୍ଥାନରେ କେବେ ବରଫ ଲଗାଇବେନି। ସେ ସ୍ଥାନଟା ବଦିଆ ହେଇଯିବ, କ'ଣ ବିଷଟା ମଧ୍ୟ ଦେହ ସାରା ଚରିଯିବ। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ଯେଉଁ ମେଡ଼ିସିନ ଦେବେ ସେଇ ଅନୁସାରେ ଆମେ କ'ଣ ଚିକିତ୍ସା ହେବ। ଏହା କଲେ ଆମେ କ'ଣ ସୁରକ୍ଷା ହେବା, ଆମ ପରିବେଶ ମଧ୍ୟ ସୁରକ୍ଷା ହେଇପାରିବ। ବହୁତ ବହୁତ ଧନ୍ୟବାଦ।